ଆଜି ଆମେ ଲେଖିବା ଜୁଲାଇ ମାସର 2 ତାରିଖର ଇସିସି ଡେର ବୈଠକ ବିବରଣୀ। ମୁଁ ପ୍ରଥମେ ବୈଠକ ତାରିଖ ଦେଇଛି, ସ୍ଥାନ ଯେ ଯାହାର ଅଙ୍ଗନବାଡ଼ି କେନ୍ଦ୍ରର ନାମ, ସମୟ ସକାଳ 10 ଘଟିକା। ଅଦ୍ୟତା 2/7/2025 ବୁଧବାର ସକାଳ 10 ଘଟିକା ସମୟରେ ମନ୍ଦାସେଇ ପାଟଣା ଅଙ୍ଗନବାଡ଼ି କେନ୍ଦ୍ରରେ ଇସିସିଇ ଡେ ପାଳନ କରାଯାଇଥିଲା। ଏହି ବୈଠକରେ 0ରୁ 6 ବର୍ଷ ଶିଶୁର ମା ଓ ଅଭିଭାବକ, ଆଶା, କିଶୋରୀ, ଗର୍ଭବତୀ, ପ୍ରସୂତି, ଏଏନ୍ଏମ୍, ଅଙ୍ଗନବାଡ଼ି କର୍ମୀ ଓ ସହାୟିକା ଉପସ୍ଥିତ ଥିଲେ। ଜୁଲାଇ 2 ତାରିଖର ଆଲୋଚ୍ୟ ବିଷୟ ଥିଲା 3 ବର୍ଷରୁ କମ୍ ପିଲାଙ୍କ ଯତ୍ନ ଏବଂ ବିଭିନ୍ନ ପ୍ରକାରର ଖାଦ୍ୟ। 0ରୁ 3 ବର୍ଷ ହେଉଛି ଶିଶୁର ଶାରୀରିକ, ମାନସିକ ଓ ବୃତ୍ତିଗତ ବିକାଶର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପର୍ଯ୍ୟାୟ। ଏହି ସମୟରେ ଦିଆଯାଉଥିବା ଯଥାଯଥ ଖାଦ୍ୟ ଓ ଯତ୍ନ ତାଙ୍କ ଭବିଷ୍ୟତ ସ୍ୱାସ୍ଥ୍ୟ ଓ ବିକାଶକୁ ଦିଗ ନିର୍ଦ୍ଦେଶ କରେ। ଏହି ଦୃଷ୍ଟିକୋଣରୁ ଅଙ୍ଗନବାଡ଼ି କେନ୍ଦ୍ରରେ ଏହି ବୟସର ଶିଶୁମାନେ ଭଲ ପୋଷଣ, ସଠିକ୍ ଯତ୍ନ ଓ ବିଭିନ୍ନ ପ୍ରକାରର ଖାଦ୍ୟ ବିଷୟରେ ସଚେତନ କରାଇବା। ଉଦ୍ଦେଶ୍ୟ 0ରୁ 3 ବର୍ଷ ବୟସର ଶିଶୁମାନଙ୍କ ପାଇଁ ପୂର୍ଣ୍ଣ ପୋଷଣ ଓ ଯଥାଯଥ ଯତ୍ନ ସୁନିଶ୍ଚିତ କରିବା। ମାଙ୍କୁ ଗର୍ଭାବସ୍ଥା ପରେ ଶିଶୁ ପାଳନ ଓ ଖାଦ୍ୟ ପ୍ରଦାନ ବିଷୟରେ ସଚେତନ କରିବା। ଗୁରୁତ୍ୱପୂର୍ଣ୍ଣ ଯତ୍ନ ଓ ଖାଦ୍ୟ ବ୍ୟବସ୍ଥା। ନବଜାତ ଶିଶୁ 0ରୁ 6 ମାସ କେବଳ ମା କ୍ଷୀର ଅତ୍ୟାବଶ୍ୟକ। ଏହି ସମୟରେ କୌଣସି ଅନ୍ୟ ଖାଦ୍ୟ ପାନୀୟ ଦେବା ଉଚିତ ନୁହେଁ। ମା ଶିଶୁକୁ ସଠିକ୍ ପ୍ରଣାଳୀରେ ସ୍ତନ୍ୟପାନ କରାଇବା। 6 ମାସରୁ 1 ବର୍ଷ ମାର ସ୍ତନ୍ୟପାନ ଚାଲୁ ରଖିବା। ଆବଶ୍ୟକତା ଅନୁଯାୟୀ ଅନୁପୂରକ ଖାଦ୍ୟ ଦେବା। ରୁଟି, ଖେଚୁଡ଼ି, ଭାତ ପ୍ରଭୃତି ଅର୍ଦ୍ଧକଠିନ ଖାଦ୍ୟ ପ୍ରଦାନ ଦିନକୁ 2ରୁ 3 ଥର ଖାଦ୍ୟ ଖୁଆଇବା। ଅତି କମ୍ରେ 2ଟି ଛୋଟ ଗିନା ଭର୍ତ୍ତି 200 ଗ୍ରାମ ଅର୍ଦ୍ଧକଠିନ ଖାଦ୍ୟ ଶିଶୁକୁ ଦେବା। ଖାଦ୍ୟରେ ତେଲ କିମ୍ବା ଘିଅ ମିଶାଇବା। ଅସୁସ୍ଥତା ପରେ ଖାଦ୍ୟର ପରିମାଣ ବଢ଼ାଇବା। 1 ମାସରୁ 3 ବର୍ଷ ଗାଢ଼ ମିଶ୍ରିତ ଖାଦ୍ୟ, ଭାତ, ଡାଲି, ତରକାରୀ ଦିଆଯିବା ଦରକାର। ଲୌହ ଓ ଫୋଲିକ୍ ଏସିଡ୍ ଯୁକ୍ତ ଖାଦ୍ୟ। ମାସିକ ଓଜନ ମାପ ଓ ରେକର୍ଡ ରଖିବା। 2 ମାସରେ 1 ଥର ମାଙ୍କୁ ଭୋଜନ ପ୍ରସ୍ତୁତି ତାଲିମ ଦେବା। ଅଳ୍ପ ଖର୍ଚ୍ଚରେ ପୌଷ୍ଟିକ ଭୋଜନ ପ୍ରସ୍ତୁତ କରିବା। ଶିଶୁ ଯେଉଁଠି ଅପୋଷଣ ଥିବ ଜଣାପଡ଼ୁଛି ଘରକୁ ଯାଇ ପରିଦର୍ଶନ କରିବା। ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇ ଆଜିର ବୈଠକ ଶେଷ କରାଗଲା।